ମୋର ତା ସହିତ ରିଲେସନ୍ ନାହିଁ, ମୋ ରିଲେସନ୍ ଅଛି ପ୍ରମାଣ କରିଦେବି, ତ ମୋବାଇଲ୍ଟା ଦେଲେ ତମ ଫ୍ରଣ୍ଟରେ କରିବି, ତମ ବିହାଇଣ୍ଡ କିଛି କରିବି, ଏଇଠି ତମେ ବସିବ ମୁଁ ବସିବି ତମ ଫ୍ରଣ୍ଟରେ କରିବି। ବିଦ୍ୟାଙ୍କ କାଉଣ୍ଟର ଆଟାକ୍ ପୂର୍ବରୁ ଆସିଲା ଭାଇରାଲ ଅଡିଓ। ଫୋନ୍ ରେକର୍ଡିଂରେ ରହିଛି ବିଦ୍ୟା ଓ ସୌମ୍ୟଙ୍କ କଳି। ସୌମ୍ୟଙ୍କ ସହ ଅନ୍ୟ ଜଣେ ଝିଅଙ୍କ ସମ୍ପର୍କ ଥିବା ନେଇ ଦାବି କରୁଛନ୍ତି ବିଦ୍ୟା, ଏହାର ପ୍ରମାଣ ଦେବାକୁ ମଧ୍ୟ ଦାବି କରୁଛନ୍ତି। ସେଥିପାଇଁ ବାରମ୍ବାର ସୌମ୍ୟଙ୍କୁ ଫୋନ୍ ଦେବାକୁ କହୁଛନ୍ତି ବିଦ୍ୟା। ତମର ତା ସହିତ ରିଲେସନ୍ ନାହିଁ, ମୋ ରିଲେସନ୍ ଅଛି ପ୍ରମାଣ କରିଦେବି, ତମ ମୋବାଇଲ୍ଟା ଦେଲେ ତମ ଫ୍ରଣ୍ଟରେ କରିବି, ତମ ବିହାଇଣ୍ଡ କିଛି କରିବି, ଏଇଠି ତମେ ବସିବ ମୁଁ ବସିବି ତମ ଫ୍ରଣ୍ଟରେ କରିବି। ତମ ମୋର କାହା ସହିତ କିଛି ରିଲେସନ୍ ନାହିଁ, ଯେ ତମେ ପ୍ରମାଣ କରିପାରିବ ତମେ ତମ ତମ ହିସାବରେ ଯାହା ରିସନ୍ ହେବ। ମୋବାଇଲ୍ ନଦେଲେ କେମିତି ପ୍ରମାଣ କରିବି? ମୋବାଇଲ୍ କିନ୍ତୁ ଦେବି, ନମ୍ବର ନମ୍ବର ଦେଇଦେବି ନା, ନମ୍ବର ନାହିଁ ମୋତେ, ମୋବାଇଲ୍ଟା ମୋବାଇଲ୍ ଦେବି ନାହିଁ। ଚିଠି ହିଁ ସ୍ପଷ୍ଟ କରୁଛି ଦୁହିଙ୍କ ଭିତରେ ତୃତୀୟ ଜଣକୁ ନେଇ ଉଠିଥିଲା ଝଡ଼, ଆଉ ଏ ଚିଠି ହିଁ ହେଉଛି ତାର ପ୍ରମାଣ, ଯେଉଁ ଚିଠିରେ ଇଂଲିଶରେ ଆଇ ହେଟ୍ ଦିସ୍ ମ୍ୟାନ୍ ଭଳି ଲେଖାଯାଇଛି। କେବଳ ଏତିକି ନୁହେଁ, କେମିତି ଆଉ ଦିନ ତିନିଟା କଟିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଗୋଟିଏ ଡିସିସନ୍ କେମିତି ଲାଇଫ୍ ସ୍ପଏଲ୍ କରିଦେଲା ସେ ନେଇ ଡାଏରୀରେ ଉଲ୍ଲେଖ ରହିଛି। ତେବେ ଚିଠି କିଏ ଲେଖିଛି ତାକୁ ନେଇ ରହିଛି ସସ୍ପେନ୍ସ। ତେବେ ଏ ଚିଠିକୁ ନେଇ ବର୍ତ୍ତମାନ ପୁଣି ଥରେ ଅଡୁଆ ସୂତା କ୍ଷୟ ଭିତରେ ବୁଢ଼ିଆଣୀ ଭଳି ସୂତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, କାହିଁକି ନା ଏଇ ଅଡୁଆ ସୂତାରୁ ଗୋଟିଏ ପରେ ଗୋଟିଏ ସୂତା କ୍ଷୟ ଯେତେବେଳେ ପୋଲିସ ଖୋଲିବାକୁ ଚେଷ୍ଟା କରୁଛି ସେତେବେଳେ ପୁଣି ଥରେ ସୂତା ଅଡୁଆ ହେଉଛି। କାହିଁକି ନା ଆମେ ସମସ୍ତେ ଜାଣିଛନ୍ତି ଘଟଣା ପୁରା ଗୋଟିଏ ଦିଗରେ ଯାଉଥିଲା, ସେତେବେଳେ ବାପା ମା ଅଭିଯୋଗ ଆଣୁଛନ୍ତି ଯେ ସୌମ୍ୟ ଏବଂ ବିଦ୍ୟାଙ୍କ ଭିତରେ କୌଣସି ସମ୍ପର୍କ ନଥିଲା। କଥା ଯେତେବେଳେ ଏ ମୋଡ଼ରେ ଯାଉଛି ସେତେବେଳେ ବିଦ୍ୟା କହୁଛନ୍ତି ଯେ ସୌମ୍ୟଙ୍କର ଆଉ ଜଣଙ୍କ ସହିତ ସମ୍ପର୍କ ଥିଲା। ବର୍ତ୍ତମାନ କଥା ଯେତେବେଳେ ଏବେ ଏ ବିଦ୍ୟାଙ୍କ କଥାରେ ଯାଉଛି, ବର୍ତ୍ତମାନ ଏ ଚିଠି ମଧ୍ୟ ଅନେକ କଥା ସାମ୍ନାକୁ ଆସୁଛି, ତେବେ ଅପେକ୍ଷା ସେହି ସମୟ। ଭାଇରାଲ ଅଡିଓ ଓ ଚିଠିକୁ ନେଇ ସସ୍ପେନ୍ସ ହଟି ନଥିବା ବେଳେ ମିଡିଆ ଆଗରେ ମୁହଁ ଖୋଲିଛନ୍ତି ମାମଲାର ଅନ୍ୟତମ ଅଭିଯୁକ୍ତ ତଥା ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟା ଭାରତୀ। ପାଲଟା ଅଭିଯୋଗ କରି କହିଛନ୍ତି ସୌମ୍ୟଙ୍କର ଅନ୍ୟ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା, ସେ ତାଙ୍କୁ ମୋବାଇଲରେ ଆଇ ଲଭ୍ ୟୁ ଲେଖି ପଠାଉଥିଲେ, ସବୁବେଳେ ଫୋନ୍ ଲକ୍ ରଖିବା ସହ ଫେସବୁକ୍ ଓ ହ୍ୱାଟ୍ସଆପ୍ ଚାଟିଂ ଲିଭାଇ ଦେଉଥିଲେ ବୋଲି କହିଛନ୍ତି ବିଦ୍ୟା। ସେପଟେ ସୌମ୍ୟଙ୍କ ମା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଗୋଟେ ଅନ୍ୟ ନମ୍ବର କଲ୍ ଆସିଲା, ତ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ଡରିଗଲେ, ତ ମୁଁ ଫୋନ୍ଟା ଦେଖିନଥିଲି, ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି, ତ ମୁଁ କହିଲି ଠିକ୍ ଅଛି ଫୋନ୍ଟା ରିସିଭ୍ କର, ନା ଠିକ୍ ଅଛି ଚାଲ ବାହାରେ ଟିକେ ବୁଲି ଆସିବା। ମୁଁ କହିଲି ତାହେଲେ ଠିକ୍ ଅଛି କଥା ହେଇଯା, କିନ୍ତୁ ସେପଟୁ ସେ ଇୟରଫୋନ୍ ଲଗେଇ କଥା ହେଲେ, ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିଲି ମୋ କାନ ଲଗେଇ ଦେଇଥିଲି, କିନ୍ତୁ ସେ ସେ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ଜ୍ୱର ଶୁଣାଗଲା, ଯେ ଆଉ କ'ଣ ସମୟ ଏଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ। ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣଙ୍କୁ ଆଇ ଲଭ୍ ୟୁ ଲେଖିଥିଲେ, ଏମିତି ବହୁତ ଜିନିଷ ଦେଖିସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି। ତଥାପି ମୁଁ ତାଙ୍କୁ କୌଣସି ପ୍ରକାର କିଛି କଥା କହିନି। ମୋ ପୁଅ କେବେ ସମ୍ପର୍କ କାହା ସାଙ୍ଗରେ ରଖିପାରେ ନା, ସେ ସେମିତିକା ଛୁଆ ନୁହେଁ, ଯଦି ବା ସିଏ କହୁଛି ସେ ସମ୍ପର୍କ ରଖିଥିଲା ହେଲେ ମୋତେ କ'ଣ ସେ ବୋଉ ଜଣେଇଥିଲା କି, ମୋତେ ଜଣେଇ ପାରିଥାନ୍ତା କୌଣସି କଥା ବୋଉ ଜଣେଇଛି କି। ସେ ଯେତେବେଳେ ଭଲଟା ତା ଉପରକୁ ଗଲା ସେଥିପାଇଁ ସିଏ ଆମ ପୁଅର ଦୋଷଟା ଦେଉଛି, ମୋ ପୁଅ ସେଭଳିଆ ନୁହେଁ। ପାରଳ କେମୁଟି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ଦିନକୁ ଦିନ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା ଅଭିଯୁକ୍ତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା କରିନି ପୋଲିସ, କାହିଁକି ତଦନ୍ତ ପରିସରକୁ ଆସୁନାହାନ୍ତି ଆମ୍ବୁଲାନ୍ସ ଅଟକାଇଥିବା ଗୁରାଜି ଥାନା ଓଆଇସି। ଅନ୍ୟ ଝିଅଙ୍କ ସହ ସୌମ୍ୟଙ୍କ ସମ୍ପର୍କକୁ ନେଇ କାହିଁକି ଏବେ ଯାଏଁ ଚୁପ୍ ଥିଲେ ବିଦ୍ୟା ଭାରତୀ? ଭେଣ୍ଟିଆ ପୁଅକୁ ହରାଇଥିବା ବୃଦ୍ଧ ବାପା ମାଙ୍କୁ ନ୍ୟାୟ ମିଳିବ ତ? ଗଜପତି ପାରଳା ଖେମୁଣ୍ଡିରୁ ଜିତେନ୍ଦ୍ର ବାରିକ ଓ ସନ୍ତୋଷ ଜେନାଙ୍କ ସହ ମୟୂରଭଞ୍ଜ ଉତଳାରୁ ସନ୍ତୋଷ ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।